ତ ବାପା ଏବେ କ'ଣ କରୁଛନ୍ତି? କେବେ? କୋଭିଡରେ ଚାଲିଗଲେ। କୋଭିଡ ସମୟରେ। ଆଚ୍ଛା। ବାପା କୋଭିଡ ମାନେ ମାନେ ପୁଅର ସଫଳତା ଦେଖିଛନ୍ତି। ପୁଅ ଯୋଉ ଜିଦ୍ଦି ଧରିକି ଗୀତ ଗାଉଥିଲା, ଗୀତ ଗାଇବା ପାଇଁ ମାନେ ଏଇ ଯୋଉ ପଛପଟରେ ମାଡ଼ ଖାଉଥିଲା, ସେ ସଫଳ ନାଇଁ ସେ କଥା ଶୁଣି ନାହାନ୍ତି ସେ, ମୁଁ ତାଙ୍କୁ ଜାଣିବାକୁ ଦେଇନି। ଆଚ୍ଛା। ମୋ ମା ଆପଣଙ୍କ ଷ୍ଟ୍ରଗଲ ପିରିୟଡଟା ସେ ଦେଖିଛନ୍ତି ତ? ଷ୍ଟ୍ରଗଲ ପିରିୟଡ଼ ଦେଖିଛନ୍ତି ବୋଧେ, ଏଠି ଦେଖି ନାହାନ୍ତି। ମୁଁ ଯୋଉ ମାଆକୁ ଏବେ ରିସେଣ୍ଟଲି ମୁଁ ତାଙ୍କୁ କହିଲି, ହି ୱାଜ୍ କ୍ରାଇଂ ଆଣ୍ଡ ସି ସେଡ୍ ମି କି ଆଗରୁ କାହିଁକି କହୁନଥିଲୁ। ମୁଁ କହିଥିଲି ସେ ଟାଇମ୍ ଯଦି କହିଥାନ୍ତି ତୁ ପଳେଇ ଆସ ଆମ ଘରେ ଅଛି କି ଦୁଇଟା ପୁଅ ଥିଲେ, ମୁଁ ମୋ ସାନ ଭାଇ ଥିଲୁ। ସାନ ଭାଇ ଏବେ କ'ଣ କରୁଛନ୍ତି? ସାନ ଭାଇ ବି ନାହାନ୍ତି, ସେ କେମିତି ଗଲେ? ସେ ଆନିମିଆ, ସିକଲ୍ ସେଲ୍ ଆନିମିଆ ଇଜ୍ ଅ ଭେରି ବ୍ୟାଡ୍ ଡିଜିଜ୍, ଯେଉଁଟାକି ଆମର ହିମୋଗ୍ଲୋବିନ୍